ଭୁବନେଶ୍ୱରରୁ ଦୀର୍ଘ 2 ଘଣ୍ଟାର ଯାତ୍ରା ପରେ ମୁଁ ଆସିକି ପହଞ୍ଚିଗଲି ଅନୁଗୁଳରେ। ମତେ ମୋ ସାଙ୍ଗର ହଜବେଣ୍ଡ ଆଉ ପୁଅ ନେବାକୁ ଆସିଥିଲେ। ପହଞ୍ଚିଲା ବେଳକୁ ପାଖାପାଖି 4ଟା ପରେ ହେଇଯାଇଥିଲା। ତ ଭାଇ କହିଲେ, ଚାଲ, ମୁଁ ତମକୁ ଆଜି ଗୋଟେ ସୁନ୍ଦର ସନସେଟ୍ ଦେଖେଇବି। ଆଉ ଆମେ ଗଲୁ ଦେରଜାଙ୍ଗ ଡ୍ୟାମ୍। ଆକ୍ଚୁଆଲି ଏଇ ଭିଡ଼ିଓଟା ସେଇ ସନସେଟ୍ର ଭ୍ୟୁକୁ ଜଷ୍ଟିଫାଏ କରିପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ସେଇ ସନସେଟ୍ ଦେଖିକି ବହୁତ ବଢିଆ ଲାଗିଲା। ଚାରିଆଡେ ପାହାଡ, ପାଣି, ତା ଉପରେ ସୂର୍ଯ୍ୟଙ୍କର ଏଇ ଛବି। ଧୀରେ ଧୀରେ ସୂର୍ଯ୍ୟାସ୍ତ ହଉଥିଲା ଆଉ ଆମେ ଏଇ ଦୃଶ୍ୟର ମଜା ନେଉଥିଲୁ। ମୁଁ ଷ୍ଟେସନରୁ ଘରକୁ ନ ଯାଇକି ଡାଇରେକ୍ଟ ଏଇ ଜାଗାକୁ ଆସିଛି, କାହିଁକି ନା ଭାଇ କହିଲେ ଆମେ ଘରକୁ ଯାଇକି ଆସିଲା ବେଳକୁ ସନସେଟ୍ ହେଇସାରିଥିବ, ତ ଆମେ ଏଇ ସନସେଟ୍ର ଭ୍ୟୁଟା ମିସ୍ କରିଦବା। ତ ଚାଲ, ଫାର୍ଷ୍ଟ ସନସେଟ୍ ଦେଖିଦବା, ତାପରେ ଘରକୁ ଯିବା। ଏଇ ଜାଗାଟା ଆକ୍ଚୁଆଲି ବହୁତ କାମ୍ ଆଉ ପିସଫୁଲ ଥିଲା। ସନ୍ଧ୍ୟା ସମୟ, ଥଣ୍ଡା ଥଣ୍ଡା ପବନ ବହୁଥିଲା ଆଉ ଲୋକ ଗହଳି ବି ନଥିଲା। ଆମେ କିଛି ସମୟ ଏଇଠି ବସିଲୁ, ଟିକେ ଗପସପ କଲୁ। ଏଇଠି ତଳକୁ ଯିବାକୁ ବି ରାସ୍ତା ଅଛି, କିନ୍ତୁ ମୁଁ ଡରିକି ଗଲିନି। ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା?